ନମସ୍କାର ସାଙ୍ଗମାନେ, ଚାଲନ୍ତୁ କରିବା ଆଜି ଚିକେନ୍ କଷା, ଚିକେନ୍ ଆଳୁ। ସବୁ ଗୋଟା ମସଲା ନେଇଛି, ଲଙ୍କା କାଟିକି ନେଇଛି, ପିଆଜ କାଟିକି ନେଇଛି, ଆଳୁ କାଟିକି ନେଇଛି। କଢ଼େଇ ବସେଇବା, ତେଲ ପକାଇବା, ଆଳୁ ଭାଜିବା। ଆଳୁ ସବୁ ପକାଇକି ଭଲ ଭାବରେ ଭାଜିଦେବା। ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲା। ତେଲ ନେବା, ଚିନି ଦେବା। ଚିନିଟା ହେଲେ ଜିରା ଦେବା। ଜିରା ପରେ କଞ୍ଚା ଲଙ୍କା ପକାଇବା, ଗୋଟା ମସଲା ପକାଇବା, ପିଆଜ ପକାଇବା। ପିଆଜକୁ ହାଲକା ଭାଜିଦେବା। ପିଆଜ ସବୁ ହାଲକା ହାଲକା ବ୍ରାଉନ୍ କଲର୍ ହେବା ଯାଏଁକେ ଭାଜି ନେବା। ପିଆଜ ହେଇ ଆସିଲାଣି, ଟିକେ ଲୁଣ ପକାଇବା, ପିଆଜଟା ସଫ୍ଟ ହେଇଯିବ। ତାପରେ ନେବା ମସଲା, ନେବା ଅଦା ରସୁଣ ପେଷ୍ଟ ନେବା, ମିକ୍ସ କରିଦେବା। ହଳଦୀ ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ନେବା। ସବୁକୁ ନେଇକି ଭଲ ଭାବରେ କଷିବା। ମସଲାଟା ଭଲ ଭାବରେ କଷିବା, ଭଲ ଭାବରେ କଷିଦେବା। ମସଲାରୁ ତେଲ ବାହାରିବା ଯାଏଁକେ ମସଲାକୁ ଭଲ ଭାବରେ ଆମେ କଷିବା, ଘୋଡ଼େଇକି କଷୁଥିବା। ଚିକେନ୍ ନେଇଛି। ଚିକେନ୍ ମସଲା ହେଇସାରିଲା ପରେ ଚିକେନ୍କୁ ଭଲ ଭାବରେ ମସଲା ସହିତ ଗୋଳେଇବା, ଘୋଡ଼େଇ ଘୋଡ଼େଇ କଷିବା। ଚିକେନ୍ ହେଲାଣି ଅଧା, ତାପରେ ଆଳୁ ଆଡ଼୍ କରିଦେବା। ଆଳୁକୁ ମିକ୍ସ କରିକି ବି ଘୋଡ଼େଇ ଘୋଡ଼େଇ ପୁଣି କଷିବା। ମଝିରେ ମଝିରେ ତାକୁ ବାହାର କରିକି ଘାଣ୍ଟୁଥିବା, ପୁଣି ଘୋଡ଼ଉଥିବା। ଏମିତି କଷି କଷି ମସଲା କଷା, ଚିକେନ୍ ଆଳୁ କଷା କରିଦେବା। ଏପଟେ ମୁଁ ତାୱାରେ ରୁଟି ସେକୁଛି। ଚିକେନ୍ ଏଠି ଆମର ଅଲମୋଷ୍ଟ ହେଇଗଲାଣି, ଏବେ ବାଢ଼ିବା ଖାଇବା ପାଇଁ। ଆମେ ଖାଇବା ରୁଟି ସହିତ ଚିକେନ୍ ଆଳୁ କଷା। ଚିକେନ୍ ଆଳୁ କଷା ଯେମିତି ଡିଲିସିୟସ୍ ଦେଖିବାକୁ, ସେମିତି ଖାଇବାକୁ ବହୁତ ୟମି ଥିଲା। Thank you for watching video.